ପ୍ରଥମ କଥା ହଉଛି ଯିଏ ଅଭିଯୋଗ ଆଣିବେ ସେ ପ୍ରମାଣ କରିବେ, ଅଭିଯୋଗକୁ ଖଣ୍ଡନ କରିବ କେତେବେଳେ, ଯେତେବେଳେ ଅଭିଯୋଗଟା ପ୍ରମାଣିତ ହେବ ତାପରେ ଖଣ୍ଡନ କରାଯାଏ। ସୁତରାଂ ଜଣେ କିଛି ବେନାମୀ ଚିଠିର ଉତ୍ତର କିଏ ଦିଏ, ଜଣେ କିଛି ଯାହା ଅଭିଯୋଗ ଆଣିଦେବ ଯାହାର କିଛି ଆଧାର ନଥିବ ମାନ୍ୟବର ପ୍ରଧାନମନ୍ତ୍ରୀ କହିସାରେ, ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି। ମାନ୍ୟବର ଆପଣ କହିଲା ବେଳେ, ଗଣେଶ୍ୱର ଭାଇ ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି, ଶୁଣୁଥିଲି। ଆପଣ ବି ସେତିକି ଶିଷ୍ଟାଚାର ରଖିବେ ମୁଁ ଭାବୁଛି। ମୁଁ ଏକଥା କହିବାକୁ ଚାହେଁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବରେ ଗୋଟେ ଫ୍ରଷ୍ଟ୍ରେସନ, ଆପଣଙ୍କର ଗୋଟେ ନୈରାଶ୍ୟ ବୋଧ। କାରଣ ସେ ବାଘ କାହାଣୀ କହିଲେ ନା, ବନ୍ଧୁକ ଲାଇସେନ୍ସ ଦେଖେଇଲେ ବାଘକୁ, ଆପଣ ସେଇଭଳି ଅବସ୍ଥାରେ ବର୍ତ୍ତମାନ ହଉଛନ୍ତି କାହୁ ବାବୁ। ଅସଲ କଥା ହେଲା ଯେ ଆପଣ 60 ବର୍ଷ ଭିତରେ ଯାହା କରିନାହାନ୍ତି, 8 ବର୍ଷ ତା ହେଲା। ଆପଣ କହିଲେ ଯେ ରାଜୀବ ଗାନ୍ଧୀ କହିଲେ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟବର ରାଜୀବ ଗାନ୍ଧୀ କହିଥିଲେ ଯେ 85% ବାଟ ମାନା ହଉଛି, ମାନେ ତାଙ୍କ କର୍ମୀଙ୍କ ଦ୍ୱାରା ଅନ୍ୟ ଅଫିସରଙ୍କ ଦ୍ୱାରା ହଉଛି, ବାକି 15% ଲୋକଙ୍କ ପାଖରେ ପହଞ୍ଚି। କିନ୍ତୁ ତାକୁ ବନ୍ଦ କରିବାର ବାଟ ସେ କରିନଥିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ କଲେ, DBT କଲେ, ମନରେଗା ପଇସା ହଉ, ପେନ୍ସନ୍ ପଇସା ହଉ, କୋଭିଡ୍ ସହାୟତା ହଉ, ଗ୍ୟାସ୍ ସବସିଡ଼ି ହଉ, ସବୁ ଯାଉଛି ଖାତାକୁ। ଆଉ କୁଜି ନେତାମାନେ ବାଟମାରଣା କରିବାର ଉପାୟ ନାହିଁ, କେସ୍ ପେମେଣ୍ଟ ନାହିଁ। ଏଇଟା କ'ଣ ଆପଣ କରିପାରିନଥାନ୍ତି କି? କରିପାରିଲେ ଗୋଟେ ସେକେଣ୍ଡରେ କୋଟି କୋଟି ଲୋକଙ୍କ ଖାତାକୁ ଚାଲିଗଲା। ଏଇ ଯୋଉ ପିଏମ୍ କିସାନ।